ଗୋଟିଏ ଦିନ ବି ହେଇନି, କେଡ଼େ ବଡ଼ ଦୁଃଖଦ ଖବର ଗୋଟେ। ଆମର ଜଣେ ବର୍ଷିଆନ କଳାକାର, ନୂଆ କରି ସିଡ଼ି ଚଢ଼ୁଥିବା କଳାକାର, ଶୀର୍ଷରେ ପହଞ୍ଚିବାର ଇଚ୍ଛାରେ ଥିବା କଳାକାର ପିଣ୍ଟୁ ନନ୍ଦ ଆଜି ଆମ ପାଖରେ ନାହାନ୍ତି। ଏ ଦୁଃଖ ସରିନାହିଁ, ତା ପରଦିନ ସିନେମା ରିଲିଜ୍ ହେଉଛି। କଳାକାର ଆଜ୍ଞା, ଆମେ ଦୁଃଖ ଦେଖିଛୁ, ହସ ବି ଦେଖୁଛୁ। ଆମ ଇଚ୍ଛା ସବୁବେଳେ ଆପଣମାନେ ହସନ୍ତୁ, ଆପଣମାନଙ୍କ ମୁହଁରେ ହସ ରହିଲେ ଏ କଳାକାରମାନେ ବଞ୍ଚିଯିବେ, ଏଇ ଭାବନାରେ ଆମେ ହସେଇ ଚାଲିଛୁ ଆପଣମାନଙ୍କୁ। ସେମିତି ଭାବନାର ଏକ ସିନେମା ବାଜିବୋଲ ସାହ ନାହିଁ, ଏଥିରେ ଦୁଃଖ ଅଛି, ସୁଖ ଅଛି, ସବୁକିଛି ତାରି ଭିତରେ ଅଛି। ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର, ଯିଏ ଅନେକଙ୍କ ମନରେ ପ୍ରଶ୍ନ ଅଛି ଯେ ଇଏ ବୋଧେ ଯାତ୍ରାର ଯେଉଁ କାହାଣୀ ଥିଲା ସେଇ କାହାଣୀ, ହଁ ସେଇ କାହାଣୀ, ସେ ନାଟକ ବି ତାଙ୍କର ଥିଲା, ନିର୍ଦ୍ଦେଶନା ବି ତାଙ୍କର ଥିଲା, ଆଉ ଆଜି ସିଏ ତାକୁ ସିନେମାରେ ରୂପ ଦେଇଛନ୍ତି। କିନ୍ତୁ ତା ଭିତରର କଥା ସବୁତକ ପରିବର୍ତ୍ତନ ହୋଇଯାଇଛି। ଏଡ଼େ ସୁନ୍ଦର ଭାବରେ ସେ ଭାବିଛନ୍ତି କାହାଣୀକୁ ଏବଂ ସ୍କ୍ରିନ୍ ପ୍ଲେ କରିଛନ୍ତି, ଲୋକମାନଙ୍କ ପାଖରେ ପୁରୁଣା ସିନେମାଟିଏ ପହଞ୍ଚିଲା ଭଳିଆ ଲାଗୁଛି। ଯେମିତି ଲାଗୁଛି ଯେ ଆମେ ପୁଣି ଥରେ ସେଇ ହସ କାନ୍ଦ ଲୁହ ନାଚ ଗୀତ ତାରି ଭିତରେ ମଜିଯିବା ଭଳିଆ ସିନେମାଟିଏ ଆମ ପାଖକୁ ଆସିଛି। କିନ୍ତୁ ଆମେ ତାକୁ ଦେଖିବା କି ନାହିଁ ସେଇଟା ହେଉଛି ବଡ଼ କଥା, କାରଣ ଆମ ପାଖରେ ବର୍ତ୍ତମାନ ମୋବାଇଲ ଭିତରେ ଅନେକ ସିନେମା ଆସୁଛି, ଆମ ଚାହିଁଲେ ଆମେ ସିନେମାକୁ ଦେଖିଦେଇପାରୁଛେ ମୋବାଇଲ ଭିତରେ, କିନ୍ତୁ ସେସବୁ ଅଭ୍ୟାସ ନଛାଡ଼ିଲା ପର୍ଯ୍ୟନ୍ତ ଆମେ ହଲ୍ ଭିତରକୁ ଆସୁନାହାନ୍ତି। ତେଣୁ ଆଶା ବିଶ୍ୱାସ ଅନୁରୋଧ ଆପଣମାନଙ୍କୁ, ଆମର ଏଇ ଯେଉଁ ବାଜିବୋଲ ସାହ ନାହିଁ, ଆପଣମାନଙ୍କୁ ଭରପୁର ଆନନ୍ଦ ଦେବ, ଗୋଟେ ସମୟକୁ ଆପଣମାନଙ୍କୁ ଫେରେଇ ନେବ, ଏ ବିଶ୍ୱାସ ମୁଁ ରଖିଛି। ଆପଣମାନେ ବି ରଖିବେ, ଯଦି ଥରେ ଦେଖିବେ ନିଶ୍ଚୟ ଦେଖିବାକୁ ଆସିବେ, ଅନୁରୋଧ।